ଯେବେ ହୋଟେଲ ଷ୍ଟାଇଲ୍ ପରେ କିଛି ଖାଇବାକୁ ମନେ ହେଉଛି ତ ରୋଷେଇ ଘରେ ଟାଇମ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ତ ଆଜି ଖୁବ୍ କମ୍ ସମୟରେ ସହଜ ସରଳ ଉପାୟରେ ଆଉ ଗୋଟିଏ ବର୍ତ୍ତନରେ ଆମେ ପରଫେକ୍ଟ ମେଜରସହ ବିରିୟାନୀ ବନେଇବା। ତ 1.5 ଗ୍ଲାସ୍ ପାଣି, ଚାଉଳରେ 3 ଗ୍ଲାସ୍ ପାଣି, ହାଇ ଫ୍ଲେମ୍ରେ 2ଟା ସିଟି। ଯେବେ ପ୍ରେସର କୁକର ଥଣ୍ଡା ହୋଇଯିବ ତାପରେ ଆମେ ଖୋଲି ନେବା, ସର୍ଭ କରି ନେବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ପସନ୍ଦ ଆସିବ। 1.5 ଗ୍ଲାସ୍ ଚାଉଳକୁ ଧୋଇ ନେଇଛି, ସେଥିରେ ଲୁଣ ଆଉ ତେଲ ଗୋଳେଇକି ମୁଁ 15-20 ମିନିଟ୍ ରଖିଦେଉଛି। ରଖିଲେ କ'ଣ କି ସେ ଚାଉଳ ଗୋଟା ଗୋଟା ହେଇକି ରହିବ, ଭାଙ୍ଗି ନଥାଏ। ଏଠି ମୁଁ ପ୍ରେସର କୁକରରେ ହାଫ୍ କପ୍ ତେଲ ଦେଇ ଦେଉଛି। ପ୍ରଥମେ ଆମେ ପିଆଜକୁ ଛାଣିଦେବା। ତ ଯେତେବେଳେ ହିଟ୍ ରହିବ ତ ପିଆଜକୁ ପକାଇବେ। ମୁଁ ଏଠି 4ଟା ପିଆଜ ନେଇଛି, ସେଥିରୁ ମୁଁ ଅଧା ପିଆଜ ଛାଣି ଦେଉଛି। ପିଆଜ ଛାଣିଲେ ତ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏଇଠୁ ପିଆଜକୁ ଭାଜି ଦେଉଛି। ହାଇ ଫ୍ଲେମ୍ରେ ସବୁବେଳେ ପିଆଜକୁ ଭାଜିବେ, ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି ସେମିତି ଭାଜୁଥିବେ। ତ ଏଠି ଭାଜି ହେଇଗଲାଣି, ମୁଁ ପିଆଜକୁ ଏବେ ବାହାର କରିଦେଉଛି। ତାପରେ ସେହି ତେଲରେ ଆମେ ସବୁ ଗୋଟା ଗରମ ମସଲାକୁ ଆମେ ପକାଇବା। ତ ଏଠି ମୁଁ କିଛିଟା ଗରମ ମସଲା ନେଇଛି, ଗୋଟା ଗରମ ମସଲା, ଜିରା, ତେଜପତ୍ର, ଜାବିତ୍ରୀ, ଲବଙ୍ଗ, ଗୋଲମରିଚ ସବୁ ନେଇଛି। ତେଲଟା ଧ୍ୟାନ ଦେବେ, ଯେତେବେଳେ ଗରମ ତେଲ ଥିବ ତ ସେ ଗୋଟା ଗରମ ମସଲାକୁ ପକାଇବେ, ତ ସ୍ମେଲ୍ ବଢ଼ିଆ ଆସିଥାଏ। ତାହା ବାକି ତକ ପିଆଜ ପକାଇ ଦେଉଛି। ପିଆଜ ଟିକେ ସମୟ ଭାଜି ହେଇଗଲେ ତ ପରିବା ଏଠି ମୁଁ ଗାଜର, କ୍ୟାପ୍ସିକମ୍ ଫାଳେ ନେଇଛି, ଗ୍ରୀନ୍ ମଟର, ଫୁଲକୋବି। ଆପଣମାନେ ଆଳୁ ବି ନେଇପାରିବେ। ଏଠି ଛୁଆମାନେ ମୋର ଆଳୁ ଖାଆନ୍ତିନି ତ ମୁଁ ଆଳୁ ପକାଉନି, ବିରିୟାନୀରେ ଆଳୁ ପକାଇଲେ ସେ ଖାଆନ୍ତିନି। ଆପଣ ଆଳୁ ନେଇପାରିବେ, ବିନ୍ସ ନେଇପାରିବେ। ମୋ ପାଖରେ ବିନ୍ସ ଆଭେଲେବୁଲ୍ ନଥିଲା ତ ମୁଁ ବିନ୍ସ ପକାଇନି। ତ ଦେଖନ୍ତୁ ପରିବା ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟକୁ ମୁଁ 2 ଚାମଚ ଦେଇ ଦେଉଛି, ଟମାଟୋ ପକାଇ ଦେଉଛି। ତ କିଛି ସମୟ ଏମିତି ଭାଜି ନେବା। ତ ଯେହେତୁ କଞ୍ଚା ପରିବା ଅଛି, କିଛି ସମୟ ଭାଜିଗଲା ପରେ ଆମେ ସବୁ ମସଲା ତକ ଏବେ ପକାଇବା। ଏଠି ମୁଁ 2 ଚାମଚ କାଶ୍ମୀର ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା ଦେଇଛି। ଆପଣ ବିରିୟାନୀ ଏ ଯେଉଁ ଗୋଟେ ଗରମ ମସଲା ପକାଉଛନ୍ତି, ବିରିୟାନୀ ମସଲା ଯଦି ଆମ ପାଖରେ ଆଭେଲେବୁଲ୍ ନାହିଁ ତ ସେମିତି ବିରିୟାନୀ କରିପାରିବେ। ଏବେ ହଳଦୀ ହାଫ୍ ସ୍ପୁନ୍ ଦେଇ ଦେଉଛି। ଏବେ ସବୁ ପରିବାକୁ ଏମିତି ମସଲା ସହିତ ଗୋଳେଇ ନେବା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଟ୍ରାଭେଲିଂରେ ଏଇ ଭେଜ୍ ବିରିୟାନୀ ଆପଣ ନେଇପାରିବେ, ପୁରା 15-20 ମିନିଟ୍ ଲାଗିବ। ମୁଁ ଯେବେ ଟ୍ରାଭେଲରେ ଯାଏ ବିରିୟାନୀ ଆଉ କପକେକ୍ କରିକି ନିଏ। ଆପଣମାନେ ଟ୍ରାଭେଲରେ କ'ଣ ନେଇକି ଯାଉଛନ୍ତି ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ଏବେ ଦେଖନ୍ତୁ, ଦହିକି ଭଲରେ ଭାବେ ଫେଣ୍ଟି ଦେବା, ମିକ୍ସ କରିବା। ମିକ୍ସ କରିକି ଯେତେବେଳେ ପକାଇବେ, ଡାଇରେକ୍ଟ ପକାଇବେନି ତ ଦହି ଛିଡ଼ିଯିବ। ଦହି ପକାଇଲା ବେଳେ ଧ୍ୟାନ ଦେଖି କରିବେ କି ଗ୍ୟାସର ଫ୍ଲେମ୍ ସିମ୍ କରିକି ରଖିଦେବେ। ଏବେ ମୁଁ ଦହିକି ଦେଇଦେଲି। ଦହିକି ଆମେ ଏବେ ମସଲା ସହିତ ଗୋଳେଇ ନେବା। କିଛି ସମୟ ଏମିତି 4-5 ମିନିଟ୍ ଭଳିଆ ଗୋଳେଇକି ମସଲା ସହିତ କଷି ନେବା। କଷି ହେଲା ପରେ ଧନିଆ, ପୁଦିନା ମୁଁ ଏଠି ଆଡ଼୍ କରୁଛି। ଆପଣ ପୁଦିନା ନିଶ୍ଚୟ ପକାଇବେ। ପୁଦିନା ପକାଇଲେ ବିରିୟାନୀର ସ୍ମେଲ୍ଟା ଭଲ ଆସିଥାଏ, ଫ୍ଲେଭର୍ ବି ବଢ଼ିଆ ଆସିଥାଏ ଆଉ ଖାଇବାକୁ ଭଲ ଲାଗିଥାଏ ବିରିୟାନୀ। ଯଦି ତାକୁ ପତ୍ରକୁ ପକାଇ ଭାଜିଦେବା। ମୁଁ ଏଠି ପନିରକି କିଛି 150 ଗ୍ରାମ ପନିର ନେଇଛି। ପନିରକି ମୁଁ ଭାଜିକି ରଖିଦେଇଛି। ତ ମୁଁ ଏଠି ପନିର ପକାଇଛି। ଡାଇରେକ୍ଟ ପନିର ପକାଇ ପାରିବେ, କାଳେ ଫିଟିଯିବ। ତ ମୁଁ ତାକୁ ଜଷ୍ଟ ଟିକେ ଭାଜି ଦେଇଛି। ସମସ୍ତେ ଭାବନ୍ତି କି କୁକରରେ ବିରିୟାନୀ କଲେ ନରମ ହେଇଯାଇଥାଏ। ନାହିଁ, ଯଦି ପରଫେକ୍ଟ ମେଜରମେଣ୍ଟ ସେଟା କରିବେ ନା, ସେଇଟା କିଛି ସେମିତି ହେବନି। ତ ଏଠି ମୁଁ ପିଆଜକୁ ଆଡ଼୍ କରିଦେଲି। ତାପରେ ଚାଉଳକୁ ମୁଁ ତା ଉପରେ ଏମିତି ଆଡ଼୍ କରିଦେଉଛି। ଆଡ଼୍ କରିଦେଲା ପରେ ମୁଁ ଏଠି ପୁଣି ରଖିଥିବା ଓନିଅନ୍କୁ ପୁଣି ଆଉ ଥରେ ପକାଇ ଦେଉଛି। ପକାଇକି ସେଥିରେ ଧନିଆ, ପୁଦିନା ତାକୁ ସବୁ ଆଡ଼୍ କରୁଛି। ଏମିତି ପୁରା କରିବେ। ଏଠି ଆଉ ପିଠା ମାରିବେନି, ପୁରା ଏମିତି ତାକୁ ଛାଡ଼ିଦେବେ। ଧନିଆ ପୁଦିନା ଆଡ଼୍ କରିସାରିଲା ପରେ ଏଠି ମୁଁ ଗୁଆ ଘିଅ 2 ସ୍ପୁନ୍ ଦେଇ ଦେଉଛି। ଆପଣ ଯଦି ଲୁଣ ପକାଇବେ ଚାଖିକି ତ ଲୁଣ ପକାଇଥିବେ। ମୁଁ ଆଉ ଲୁଣ ଦେଉନି, ମୁଁ ମସଲାରେ ଲୁଣ ଦେଇଥିଲି ପରିବା ଭାଜିଲା ବେଳେ। ଏଠି ଦେଖନ୍ତୁ, ଏଇଟା ଧ୍ୟାନ ଦେବେ, ଚାଉଳ ଯେତିକି ତା ଡବଲ୍ ପାଣି ଦେବେ। ମୁଁ ଏଠି 1.5 ଗ୍ଲାସ୍ ଚାଉଳ ନେଇଛି, ମୁଁ ତ ଏଠି 3 ଗ୍ଲାସ୍ ପାଣି ନେଇଛି। ଯଦି ଏଇଟା ମେଜରମେଣ୍ଟ ଚାଉଳ ଆଉ ପାଣି ସହିତ ମେଜରମେଣ୍ଟ ଠିକ୍ କରିବେ ନା, ପୁରା ଗୋଟିକା
ଚାଉଳ ବିରିୟାନୀ ହେବ ତ କଦାପି ଜାୱା ହେବନି ଆଉ ସାଙ୍ଗେ ସାଙ୍ଗେ ବି ପିଠାପାତିଆ ମାରିବେ। ଏମିତି ଆମେ ସବୁବେଳେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା ଆଉ ଗୋଟେ ସିମ୍ରେ ସେକେଣ୍ଡ ସିଟି ଦେବା ଦେଇକି ପୁରା ତାକୁ ଥଣ୍ଡା କରିକି ଛାଡ଼ିଦେବେ। ଦେଖନ୍ତୁ ବଢ଼ିଆ ଥଣ୍ଡା ହେଇଯାଇଛି ପୁରା। ଦେଖନ୍ତୁ ବିରିୟାନୀ ପିଠାପାତିଆ ମାରୁନି, ଗୋଟେ ସ୍ପୁନରେ ଆପଣଙ୍କୁ କ୍ଲୋଜ୍ କରିକି ଦେଖାଉଛି। ଚାଉଳ ଗୋଟି ଗୋଟିକି ଅଛି, ପୁରା ପିଠାପାତିଆ ମାରିଲେ ଚାଉଳ ଭାଙ୍ଗିଯିବ। ତ ଯେବେ ବି ବିରିୟାନୀ ବାଢ଼ିବେ ତ ଗୋଟେ ଥାଳିକି ପୁରା ଢାଳି ଦେବେ। ଦେଖିବେ ପୁରା ଗୋଟି ଗୋଟି। ସତରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିକା ଲାଗୁଛି ନା? ଆଉ ଆପଣଙ୍କୁ ରେଷ୍ଟୁରାଣ୍ଟ ଯିବା ପାଇଁ ଇଚ୍ଛା ହେବନି। ତ ଘରେ ଏମିତି ହେଲ୍ଦି ବିରିୟାନୀ କରିକି ଘରେ ଖାଆନ୍ତୁ। ସ୍କୁଲକୁ ବି ଛୁଆଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ। ଏବେ ଡିନରରେ ଆପଣ ବନେଇ ପାରିବେ। ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ନେକ୍ସଟ ରେସିପିରେ ଦେଖା ହେବା।